হালেলুয়া। সর্বপ্রথমে যে পরমেশ্বর পুত্র জীবন্ত যীশু খ্রিস্ট ଏହି ଜଗତକୁ ଆସି ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ପଡ଼ିଗଲେ ଏବଂ ତାହାଙ୍କ ରକ୍ତ ଏବଂ ଜଳ ଦ୍ୱାରା ଆମେ ସମସ୍ତେ ପରିତ୍ରାଣ ପ୍ରାପ୍ତ ହେବା ଯୋଗୁଁ ଆଜି ଆମେ ସମସ୍ତେ ଆଉ ଗତ ସପ୍ତାହ ଠାରୁ ଏହି ସପ୍ତାହ ପର୍ଯ୍ୟନ୍ତ ବା ମାସ ପରେ ମାସ ବର୍ଷ ପରେ ବର୍ଷ ବା ମାତାଙ୍କ ଗର୍ଭରୁ ଆଜି ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭଲ ରଖିବା ଯୋଗୁଁ ସମସ୍ତଙ୍କୁ ଆଉ ମା ମାନଙ୍କୁ ଏବଂ ପିତାମାତା ମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ ନମସ୍କାର। ବଡ଼ ଯୀଶୁ ମସିହ କି ବଡ଼ ଯୀଶୁ ମସିହ କି। ଆଜିର ଏହି ମଣ୍ଡଳୀର ପାଳକ ବାବୁଙ୍କୁ ଏବଂ ସମ୍ପାଦକ ବାବୁଙ୍କୁ ଏବଂ ଦୁଇ ଦାସ ଡିକନ ବାବୁଙ୍କୁ ଏବଂ ପ୍ରଭୁଙ୍କ ପ୍ରିୟ ଦାସ ମଧ୍ୟ ଅଛନ୍ତି ଏବଂ ମଣ୍ଡଳୀର କର୍ମକର୍ତ୍ତା ମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ଶ୍ରୋତା ବନ୍ଧୁମାନଙ୍କୁ ଏବଂ କୁନି କୁନି ସନ୍ତାନମାନଙ୍କୁ ଜୀବନ୍ତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ନମସ୍କାର। ମୁଁ ଆପଣମାନଙ୍କ ହାତ ଯୋଡୁଛି କାରଣ ଏହି ପ୍ରଥମେ ନମସ୍କାର କିଏ ଦେଇଥିଲେ? ସ୍ୱର୍ଗରୁ ପରମେଶ୍ୱରଙ୍କର ବାର୍ତ୍ତା ବାହକ ଜିବ୍ରାଇଲ ଦୂତ ଏହି ପୃଥିବୀ ଧରାପୃଷ୍ଠକୁ ଆସି ଜଗତର ସମସ୍ତ ନାରୀମାନଙ୍କ ମଧ୍ୟରୁ ଗୋଟେ ନାରୀକୁ ହସ୍ତ ଯୋଡ଼ି ନମସ୍କାର କରିଥିଲେ। କିଏ ସେ ନାରୀ? କିଏ? ମରିୟମ। ସ୍ୱର୍ଗର ଦୂତ ଯଦି ଆସି ନମସ୍କାର ଦଉଛି କୁମାରୀ ମରିୟମକୁ, ତାହେଲେ ମା ମାନଙ୍କୁ ଆମେ ନମସ୍କାର ଦେବାର କର୍ତ୍ତବ୍ୟ। ମା ମାନେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। କାରଣ ମା ନଥିଲେ ଆମେ ମାନେ କିଏ ଜନ୍ମ ହେଇଥାନ୍ତୁ ନା, କେହି ଜନ୍ମ ହେଇପାରିବା ନାହିଁ। ମା ଥିବା ଯୋଗୁଁ ଆଜି ଆପଣମାନେ ଜନ୍ମ ହେଇଛନ୍ତି, ମୁଁ ମଧ୍ୟ ଜନ୍ମ ହେଇଛି। ସେଇ ମାକୁ ଆମେ ଗ୍ରହଣ କରି ନମସ୍କାର ଦେବାନି। ତେଣୁକରି ବାପା ମଧ୍ୟ ଆବଶ୍ୟକ, କାରଣ ବାପା ମଧ୍ୟ ନଥିଲେ ମା ଆସିବ ନାହିଁ। ଆଜିର ବାକ୍ୟ ପବିତ୍ର ବାଇବଲ, ଏହାର ଅର୍ଥ କଣ ଏବଂ ଆଦାମ ହୱାଙ୍କର କେମିତି ତାଙ୍କ ପୁଅ ଏବଂ ଝିଅ ଜନ୍ମ ହୋଇଥିଲେ, ଦ୍ୱିତୀୟରେ କେଉଁ କାରଣ ଯୋଗୁଁ କଇନ ହାବେଲକୁ ହତ୍ୟା କଲା ଏବଂ ତୃତୀୟ ବିଷୟରେ ଅଟଳ ରାଜ୍ୟ ପାଇଁ ଆମେ କିପରି ପ୍ରସ୍ତୁତ ହେବା। ଆସନ୍ତୁ ସମସ୍ତେ ଟିକେ ଉଭାର ପ୍ରଭୁଙ୍କ ଗୋଟେ ସ୍ତୁତି ପ୍ରଶଂସା କରିବା। ଉଭାରିଆ ଅର୍ଥ ଠିଆ ହେଇଯାନ୍ତି।
प्रार्थना करेंगे। ମହେନ୍ଦ୍ର ଗୁରୁଜୀଙ୍କର ଆମର ଡିକନ ବାବୁ ଅଛନ୍ତି, ସେ ପ୍ରାର୍ଥନା କରିବେ। ପବିତ୍ର ବାକ୍ୟ ବ୍ୟକ୍ତ କରିବା ପାଇଁ ଯିବେ। ଦାସଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷେକ କର। ଶକ୍ତିରେ ତୁମ ସେ ପବିତ୍ର ବାକ୍ୟକୁ କହି ହଜାତ୍ମା ଲୋକମାନଙ୍କୁ ଲାଭ କରି ତୁମ ସ୍ୱର୍ଗୀୟ ରାଜ୍ୟ ପାଇଁ ପ୍ରତ୍ୟେକ ଲୋକମାନଙ୍କୁ ପ୍ରସ୍ତୁତ କରିପାରିବେ। ପବିତ୍ର ଅର୍ଥ କଣ? ଆମେ ଓଡ଼ିଆବାସୀ ବିଭିନ୍ନ ପ୍ରକାର ଆମେ ଭାଷାବାଦୀ ଅଛୁ, କିନ୍ତୁ ଆମେ ବିଶେଷ ଓଡ଼ିଆରେ ଆମେ ବାକ୍ୟ ପଢୁଛୁ ପବିତ୍ର। ଏ ପବିତ୍ର କାହିଁକି କେଉଁ ଧର୍ମରେ ମଧ୍ୟ ପବିତ୍ରରେ ଲେଖା ହେଇନି ପ୍ରଥମ ଧାଡ଼ିରେ। ଆଉ ଏହି ପବିତ୍ର ବାଇବଲରେ ହିଁ ଧର୍ମ ଗ୍ରନ୍ଥ ଧର୍ମ ପୁସ୍ତକରେ ହିଁ ପବିତ୍ର ବାଇବଲ ଲେଖା ହୋଇଛି। ପବିତ୍ର ଅର୍ଥ ପ୍ରଥମ ପିତର 1:16 ପଦରେ ଲେଖା ଅଛି, ପବିତ୍ର ହୁଏ କାରଣ ଆମ୍ଭେ ପବିତ୍ର ଅଟୁ। ହାଲେଲୁୟା। ମଶା ଆଚମ୍ବିତ ହେଲେ ଆଉ ସେତେବେଳେ ସେ ପାଦୁକା ପିନ୍ଧି ଆଉ ଗୋଟେ ହସ୍ତରେ ଗୋଟେ ଯଷ୍ଟି ଧରି ସେ ତରବର ହୋଇ ପ୍ରଭୁଙ୍କ ରୋଗ ପରମେଶ୍ୱରଙ୍କ ରୋଗ ଶୁଣିବା ନିମନ୍ତେ ସେ ପର୍ବତକୁ ଅଗ୍ରସର ହେଲେ। ସେତେବେଳେ ପରମେଶ୍ୱର ଗୋଟେ ପଦ କହିଥିଲେ, ଯାତ୍ରା ପୁସ୍ତକ 3:5 ପଦରେ ଟିକେ ପଢନ୍ତୁ। ମଶା ତୁମର ପାଦରେ ଆପଣମାନେ ସୁବେଶନ କରି ଖ୍ରୀଷ୍ଟଙ୍କର ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରୁଛନ୍ତି। କେଉଁ ସ୍ଥାନ? ହାଲେଲୁୟା। ତାହା ଥିଲା ପବିତ୍ର ସ୍ଥାନ। ଆଜି ଆମେ ଉଚ୍ଚ ଆସନରେ ବସିଅଛୁ ବୋଲି ଏହା ପବିତ୍ର, ଆଉ ଯେଉଁମାନେ ବାକ୍ୟ ଶୁଣୁଛନ୍ତି ତାହା ମଧ୍ୟ ପବିତ୍ର। ହାଲେଲୁୟା। ତେଣୁକରି ପରମେଶ୍ୱର ଉଚ୍ଚ ନିଚ ଲୋକମାନଙ୍କୁ ସମତଳ କରିବା ପାଇଁ ଆସିଲେ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ବସିକି ଅନ୍ତର ଖୋଲା ନାହିଁ। ମୁଁ କାଲି ରାତ୍ରି ମଧ୍ୟରେ ସ୍ୱପ୍ନ ଦେଖିଲି। ମୁଁ ଆସିବା ପୂର୍ବରୁ ରାତିରେ ସ୍ୱପ୍ନ ଦେଖିଲି, ମୁଁ ବାଇକରେ ଯାଉଥିଲି, ସେତେବେଳେ ଗୋଟେ ଗାଁ ଅନ୍ଧାର ହେଇଗଲା। ହେ ପରମେଶ୍ୱର, ରାତିରେ ଉଠି ମୁଁ ପ୍ରାର୍ଥନା କଲି, ଏହାର କାରଣ କଣ? ଯେତେବେଳେ ଅନ୍ଧକାର ହୋଇଯାଏ, ଅର୍ଥ ଯେଉଁ ସ୍ଥାନରେ ପ୍ରେମର ଆବଶ୍ୟକ, ଶାନ୍ତିର ଆବଶ୍ୟକ, ଧାର୍ମିକର ଆବଶ୍ୟକ, ବିଶ୍ୱାସର ଆବଶ୍ୟକ, ସେ ସ୍ଥାନରେ ମଳିନ ହୋଇଯାଇଛି, ମୃତ୍ୟୁ ହୋଇଯାଇଛି। ପ୍ରେଜ୍ ଦ ଲର୍ଡ। ଆମ୍ଭମାନଙ୍କର ଆତ୍ମାକୁ ପବିତ୍ର କରିବା ଆଜିର ବାକ୍ୟରେ ଆପଣମାନେ ଶୁଣିଥିଲେ। ମଶାକୁ ପରମେଶ୍ୱର ଦେଲେ ଆମ୍ଭମାନଙ୍କୁ କୁହ, ଯାଅ ସେମାନଙ୍କୁ ପବିତ୍ର କର, ତାହେଲେ ତୁମେ ଆମକୁ ଦେଖିପାରିବ। ଆଉ ସିଂହର ପର୍ବ
চলে আসি দেখিপারিব তাহলে আপনি মানে পবিত্র হেবা পরত পরমাত্মা পরমাত্মা পরম জ্ঞানী পরম বুদ্ধিমান কেন পরমেশ্বর আকাশ মন্ডল পৃথিবী গ্রহ নক্ষত্র সূর্য চন্দ্র কীট পতঙ্গ সমুদ্র তরঙ্গ গগনে পশু পক্ষী পাহাড় পর্বত এই সমস্ত আদিকে সৃষ্টি করা পরে সে কাহাকে সৃষ্টি করে মনুষ্যକୁ এই মাটির মনুষ্যକୁ সৃষ্টি কলে কারণ মাটি তলে গুপ্ত হইছে মাটি তলে সুনাম অর্জন করিবে গুপ্ত হইছে মাটি তলে হি সুনা করি আছে মাটি তলে হি তলে করি আছে মাটি তলে হীরা মোতি মানিক বিভিন্ন দ্রব্য পদার্থ লুচিত হইছে আজ এই মাটির মনুষ্য যদি আমি লুচিবা তাহলে ঈশ্বর গৌরব করিবে না তেমনি মাটির মনুষ্যକୁ সে কোন কলে নির্মাণ কলে কোনসি পশু দ্বারা সে নির্মাণ করে নাই তেমনি সে মনুষ্যକୁ কলে আজ তুমি যে স্থানକୁ আসুছ তা হচ্ছে পবিত্র হবে তেমনি তাଙ୍କ নাম দেলা প হালেলুয়া কোন প অর্থ পরম জ্ঞানী কে পরমেশ্বর পরম বুদ্ধি কে পরমেশ্বর পরমাত্মা কে পরমেশ্বর হালেলুয়া কেন সে মনুষ্য মন্দির অন্তর্যামী আম্ভে স্বর্গ নিবাসী নিলে হে আম্ভে পৃথিবী নিবাসী মানকর অন্তঃকরণ নিরীক্ষণ করে দেখুছ এমন মনুষ্য মানকর আত্মভাবে ତିଆରି କରୁଛ ଗ୍ରେଟ୍ ଗୋଲ୍ଡ ତେଣୁ ତାଙ୍କ ନାମ ଥିଲା ପ ବିରେ ଅର୍ଥ କରିଥିଲା ହିନ୍ଦୁ ପ୍ରଦେଶରେ ଲେଖା ଅଛି 3:26 ପଦଟି ପଢ଼ୁଛ যেহেতু সদা প্রভু তোমার বিশ্বাস ভূমি হালেলুয়া সে পাদুর রক্ষা করিবে সে সমস্ত আমাদের বিশ্বাস ভূমি বি কোন ଥିଲା যে বিশ্বাস ভূমি ত্রয় অর্থ হল ত্রৈক ঈশ্বর পিতা পরমেশ্বর পুত্র পরমেশ্বর পবিত্রাত্মা পরমেশ্বর তেমনি মাতৃত্ব সুসমাচার লেখা ଅଛି অল্প সময় 22 পদটি পড়ନ୍ତୁ ମୁଁ ପ୍ରେଜ୍ ଦ ଲର୍ଡ କହିଲେ ଆପଣ ମାନେ ହାଲେଲୁୟା କହିବେ ପ୍ରେଜ୍ ଦ ଲର୍ଡ ହାଲେଲୁୟା ଅର୍ଥ କଣ ଈଶ୍ୱରଙ୍କର ମହିମା ହଉ ଈଶ୍ୱରଙ୍କ ମହିମା ପ୍ରକାଶିତ ହଉ ପ୍ରେଜ୍ ଦ ଲର୍ଡ ଅର୍ଥ ପ୍ରଭୁଙ୍କର ପ୍ରଶଂସା ହଉ ପ୍ରଭୁଙ୍କର ଗୌରବ ବାଇବେଲ ଅର୍ଥ ହେଲା ପୁସ୍ତକ ଧର୍ମ ଗ୍ରନ୍ଥ ଯାହାକି ଈଶ୍ୱରଙ୍କ ମୁଖ୍ୟ ନିଶ୍ଚିତ ବାଣୀ କୁହା ଯାଇଥିବା ବାକ୍ୟକୁ ଲେଖା ହୋଇଥିବାକୁ ଧର୍ମ ଗ୍ରନ୍ଥ ବୋଲି କୁହାଗଲା ତେଣୁ ତାହାକୁ ଗୋଟେ ପୁସ୍ତକ ବୋଲି ନାମ ଦିଆଯାଇଥିଲା କିନ୍ତୁ ବାଇବେଲର ଅର୍ଥ ବି ଆମେ ଜାଣିବା 12ଟା ଆଦି 12 ଅଧ୍ୟାୟରେ ଲେଖା ଅଛି ଜନ୍ମ 1 ପଦଟି ପଢ଼ନ୍ତୁ ବାସ୍ ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଆଦ୍ୟରେ କଣ ଥିଲା ବାକ୍ୟ ଥିଲା ପରମେଶ୍ୱର ଆଜି ସେ ବାକ୍ୟ ଦ୍ୱାରା ଆପଣମାନେ ଜୀବନ ପାଉଛନ୍ତି ହାଲେଲୁୟା ଇ ମାର୍କିନ ସୁସମାଚାର ଲେଖା ଅଛି 1:23 ପଦରେ କାହାକୁ ସମ୍ବୋଧନ କରାଗଲା ଜନ୍ମ 1:1 ପଦ ଲେଖା ଅଛି କି ପଢ଼ନ୍ତୁ ଝିଅ ମାର୍କିନ 1:23 ପଦ ଦେଖ ଜଣେ କନ୍ୟା ଗର୍ଭବତୀ ହେବ ଆଉ ଲୋକେ ତାହାଙ୍କ ନାମ ଗୋଟେ ସ୍ତ୍ରୀ ଗୋଟେ ପୁତ୍ର ପ୍ରସବ କରିବ ଆଉ ଲୋକମାନେ ତାହାଙ୍କୁ ଇମାନୁଏଲ ଇ ଅର୍ଥ କଣ ଆମ୍ଭମାନଙ୍କ ସହିତ ଈଶ୍ୱର ତାହେଲା ଯିଶାୟ 7:14 ପଦଟି ପଢ଼ନ୍ତୁ ଆମ୍ଭମାନଙ୍କ ସହିତ ଈଶ୍ୱର ତେଣୁକରି ବାଇ ହେଲା ପ୍ରେଜ୍ ଦ ଲର୍ଡ ବାଇ ନୁହଁ ବାଇ ଇମାନୁଏଲ ପଢ଼ାଯିବ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି ପ୍ରଭୁ ସଦାପ୍ରଭୁ ପ୍ରଭୁ ଅର୍ଥ କଣ ଆପଣ ଅନେକ ପ୍ରଭୁଙ୍କର ବାକ୍ୟ ଶୁଣିଛନ୍ତି ପ୍ରଭୁ ଅର୍ଥ କଣ ଭୂର ଅର୍ଥ କଣ ବାକ୍ୟ ଖୋଲନ୍ତୁ ଜୀବ ପୁସ୍ତକ ମତେ ସୁସ୍ଥ କର ହେ ସଦାପ୍ରଭୁ ମତେ ସୁସ୍ଥ କର ତହିଁରେ ମୁଁ ସୁସ୍ଥ ହେବି ଆରୋଗ୍ୟ ହେବି ମତେ ପରିତ୍ରାଣ କର ପାପ ଜଞ୍ଜାଳ ମୁକ୍ତି ହେବି ତହିଁରେ ମୁଁ ପରିତ୍ରାଣ ପାଇବି ତହିଁରେ ମୁଁ ପରିତ୍ରାଣ ପାଇବି କାରଣ ତୁମେ ମୋର ବିଶ୍ୱାସ ଭୂମି
তুমি মোর কোন প্রশংসা ভূমি লেখা পড়ো ঝিও হালেলুয়া হে সদাপ্রভু তোমার বাক্য দ্বারা মতে সুস্থ করো কারণ তহিয়া তু কোন भी পরিত্রাণ প্রাপ্ত হেবি কারণ তুমি বলো প্রশংসা প্রভুর অর্থ কোন প্রভুর অর্থ কোন কাহাকু প্রভু বলি কହୁଥିଲେ আব্রাহাম সারি শুনেছন্তি সারি কোন কইলে আব্রাহাম আব্রাহাম কো নিজর ভার্যা সারি প্রভু বলি স্বীকার করতে সম্মান করতে প্রভু অর্থ প্রভু শাসক কর্তা ସେହି ସମୟରେ ରାଜାମାନଙ୍କୁ ମଧ୍ୟ ପ୍ରଭୁ ବୋଲି ସ୍ୱୀକାର କରୁଥିଲେ କିନ୍ତୁ ଯେଉଁ ରାଜାକି ଆମମାନଙ୍କ ନିମନ୍ତେ ଏହି ଜଗତରେ ଜନ୍ମ ଗ୍ରହଣ କଲେ ସେ ପ୍ରଭୁମାନଙ୍କର ପ୍ରଭୁ ରାଜାମାନଙ୍କର ରାଜା ବିଚାରପତିମାନଙ୍କର ବିଚାରପତି ତେଣୁ ସେ ପ୍ରଭୁର ଅର୍ଥ କ'ଣ ପ୍ରଭୁ ସଦା ପ୍ରଭୁ ଅର୍ଥ ପ୍ରଭୁ ପ୍ରଶଂସା ଭୂମି ପ୍ରଶଂସା ପାତ୍ର ସେ ଭୂମି ଥିଲେ ସଦା ପ୍ରଭୁ ଅର୍ଥ ସଦା ସର୍ବଦା ଯେ ଆମ୍ଭମାନଙ୍କ ସହିତ ରହୁଛନ୍ତି ତାହାଙ୍କ ନାମ ହେଲା ଇମାନୁଏଲ ହାଲେଲୁୟା ଶେଷରେ ହେଲା ଯୋହାନ ଲିଖିତ ସୁସମାଚାର ଲେଖା ଅଛି 1:29 ପଦରେ ଯୋହାନ ଦିନେ ଯୀଶୁଙ୍କୁ ଦେଖାଇଥିଲେ ଏହି ଦେଖ ପରମେଶ୍ୱରଙ୍କ ବେଶ ଶାବକ ଯେ ଜଗତର ପାପ ବହି ନେବା ପାଇଁ ଆସୁଅଛନ୍ତି ଏହି ଦେଖ ହାଲେଲୁୟା ଯୀଶୁ ମଧ୍ୟ ଦିନେ କହିଥିଲେ ଯେଉଁମାନେ ମୋର କ୍ରୁଶ ବହନ କରିବେ ସେମାନେ କ'ଣ ହେବେ ମୋର ଅନୁଗମନ କରିବେ ମୋର ଶିଷ୍ୟ ହାଲେଲୁୟା ତେଣୁକରି ଆମେମାନେ କ୍ରୁଶ ବହନ କରିବା କେଉଁ କ୍ରୁଶ ତାହା ବି କହିବି ଆଉ ଲ ହେଲା ଲ ଏଭଳି ପୁସ୍ତକ 2:1 ପଦ ଟିକେ ପଢ଼ାଯିବ ଆମେ ଅନେକ ବାକ୍ୟ ଶୁଣୁଛୁ ବାଲ୍ୟ କାଳରୁ ବା ମାତାଙ୍କ ଗର୍ଭରୁ ହିଁ ବାକ୍ୟ ଶୁଣି ଶୁଣି ଆସୁଛୁ ଆଜି ପର୍ଯ୍ୟନ୍ତ ନାଚିଲା ନା ନାହିଁ ପ୍ରଭୁଙ୍କ ପ୍ରଶଂସା କଲା ନା ନାହିଁ ହାଲେଲୁୟା ତେଣୁକରି ମାତାଙ୍କ ଗର୍ଭରୁ ହିଁ ଆମେ ବାକ୍ୟକୁ ଶୁଣି ଶୁଣି ଆସୁଛୁ କିନ୍ତୁ ଆଜି ସେ ବାକ୍ୟ କୁହାଯାଉଛି ଯେ ଏଭଳି ପୁସ୍ତକ 2:1 ପଦରେ ପଢ଼ାଯିବ ଅତଏବ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ ନହେଲେ ଆମେମାନେ କାଳେ ଲକ୍ଷ୍ୟ ବସିକି କାହିଁକି ଜୟ କହିଲୁ କାରଣ ଯୀଶୁ ଜଗତକୁ କ'ଣ କରୁଥିଲେ ଶୈତାନକୁ ପାଦରେ ଦୋଳି ଦେଲେ ମସ୍ତକ ପୂର୍ଣ୍ଣ କଲେ ଏବଂ ଆମମାନଙ୍କ ନିମନ୍ତେ ପାପକୁ କ'ଣ କଲେ ଜୟ କଲେ ଏବଂ ମୃତ୍ୟୁରୁ ସେ ବିଜୟ ହେଲେ ହାଲେଲୁୟା ଈଶ୍ୱର ବସିକି ପବିତ୍ର ବାଇବେଲର ଅର୍ଥ ଜାଣିଲ ତାହେଲେ ପବିତ୍ର ବାଇବେଲ ହେଲା ଏହା ହେଉଛି ପବିତ୍ର ବାଇବେଲ ଯାତ୍ରା ପୁସ୍ତକ 15:26 ପଦରେ ଲେଖା ଅଛି ପଢ଼ନ୍ତୁ ଭଲରେ बहाना मरने का नाते बिना तेरू जिसु अर्पी मलाने जो भी अर्पी जाने जो गाओ तुम आमने समझते जानी सुनी की हैं तो गाओ गाई आंधी हालेलुया दुपपुंग पानु अबापुंग बेंगा पानु दुपपुंग पानु अबापुंग बेंगा पानु ठीक है 150 পদরে কোন লেখা আছে উচ্চ করতাল সহিত প্রভুঙ্গর ধন্যবাদ দিও দ্বিতীয় মাধ্যমে ধন্যবাদ ମୁଁ ଗୋଟେ ଡ୍ୟାନ୍ସର ଜାଣିଛନ୍ତି ତ ଆପଣ ମାନଙ୍କର ଗୀତ ନହେଲେ ଆମେ କେମିତି ନାଚ କରିବୁ ବିନା ହୋଇ ବୋଲି ହିରୋ କାଳ ବେଳେ କି ହୋଇ ବୋଲି ହିରୋ କିନ୍ତୁ ସଦାପ୍ରଭୁଙ୍କ ନାମରେ ରକ୍ତ ପ୍ରିୟର ଯୁଦ୍ଧ ବୀର ଯାତ୍ରା ପୁସ୍ତକରେ ଲେଖା ଅଛି
ପ୍ରେଜ ଦ ଲର୍ଡ। ପ୍ରେରିତ ପାଉଲ କଣ କହିଥିଲେ? ଦିନେଶ ପ୍ରେରିତ ପାଉଲ କଣ କହିଥିଲେ? ଯେ ପ୍ରେରିତ ପାଉଲ ଦିନେ କହିଥିଲେ, ପ୍ରେରିତ ପାଉଲ ହୋଇଥିଲେ ଦିନେ ରୋମ ସେନାପତି ଅଚାନକ ଧର୍ମସ୍ଥଳ ପଥରେ ହୋଇଗଲେ। କାହାର ସେନାପତି? ପ୍ରେଜ ଦ ଲର୍ଡ, ଯୀଶୁଙ୍କର ସେନାପତି। ପ୍ରେରିତ ପାଉଲ ହୋଇଥିଲେ ରୋମ ସେନାପତି ଯୋଦ୍ଧା, ଅକସ୍ମାତ ଧର୍ମସ୍ଥଳ ପଥରେ ହୋଇଗଲେ परमेश्वर वाक्यर योद्धा। हालेलुया। ठीक सेपरि सियोन पर्वतरु झरुछि अमृत जल, जल बोहि बोहि आसिअछि नुरुजु अंचल ग्राम अंचल जल। सेही जल पान करी होइछि समस्ते आत्मिक बल, यीशुଙ୍କ परि बल। हालेलुया। गांधु आज्ञा दुख पुंग पानुवा तुंग बेंग पानु, दुख पुंग पानुवा तुंग बेंग पानु, दुख पुंग पानुवा तुंग बेंग पानु, दुख पुंग पानुवा तुंग बेंग पानु। तेरे शरीर नदी ओबा मेलांगी नानी, तेरे शरीर नदी ओबा मेलांगी नानी, तेरा ही जीव तुंग पानु, तेरा ही जीव तुंग पानु, दुख पुंग पानुवा तुंग बेंग पानु, दुख पुंग पानुवा तुंग बेंग पानु। हालेलुया। पवित्र बाइबल भेला परे एही वाक्य लेखा अछि, यात्रा पुस्तक 15 अध्याय 24 पद पढନ୍ତୁ। ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ଝିଅ ସ୍ଲୋ ରେ ପଢ, ସମସ୍ତେ ଜାଣି ପାରିବେ, ଆପଣଙ୍କ ବାକ୍ୟ ସମସ୍ତେ ବୁଝି ପାରିବେ। ତୁମେ ଯେବେ ଆପଣ ସଦାପ୍ରଭୁ ତୁମ୍ଭେ ଯେବେ ଆପଣା ସଦା ପ୍ରଭୁଙ୍କର ପରମେଶ୍ୱରଙ୍କ ବାକ୍ୟରେ ପରମେଶ୍ୱର ବାକ୍ୟରେ ମନୋଯୋଗ କର ମନୋଯୋଗ କରିବ ଓ ତାହାଙ୍କ ଦୃଷ୍ଟିରେ ଏବଂ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର, ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ତାହାଙ୍କର ବାକ୍ୟରେ କର୍ଣ୍ଣ ଦେଇ ଶୁଣ ଓ ତାହାଙ୍କ ବିଧି ସମସ୍ତ ପାଳନ ଏବଂ ତାହାଙ୍କର ସମସ୍ତ ବିଧି ପାଳନ କରିବ। ତେବେ ଆମ୍ଭେ ମିଶ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବୁ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। यीशु मसीह की ए पुस्तक कौन? आरोग्यकारी पुस्तक कौन? यदि जन मु श्रद्धा करूछि मिथ्या कहूनी पवित्र बेदीरे अक्टोबर मासरे मो भार्या प्रकाशनी माली अचानक 2 राति रे सडनली तार जीवन प्राण बलि पळेगला, मृत्यु हेगला, संपूर्ण डेथ। मोर 3टा झियो कांदुछंती, आउ 3टा झियो बाहर अछंती। मो सडनली मु मोड़ी आउछि बोले से मोड़ी गला संपूर्ण, ता देह टिके बेमार थिला। सेते बेले प्रथमरे मु पवित्र बाइबल को खोजिली, बाइबल धरि आसली, ताहांकर मस्त करे को थइली एमिति धरिछि मो स्त्री को, मोर कळरे ही से धरि गला बाचली, जीवंत बाचली, ताहांकर मस्त करे थइली। हे सदा प्रभु जीवंत परमेश्वर पुत्र यीशु ख्रीष्ट, सही दिन मृत्यु बालिका को तुम्हे गोटे गोटे करे टाली था तुम। यार अर्थ कोन? आगो बालिका उठी जा, मुझे राजचरी ताहांकर मस्त करी, मुझे पापी मनुष्य को कहे तुम्हें मते जो दान दइयो छ, तुमर से दान आरोग्यकारी को दान तुम्हें एही ठारे तुम्हें महिमा देखाओ। जदि तुम्हें दास को तुम प्रेम करू छ, तुम भजुष्य रूपे पते अछि, ताल पे मो भाषा को मा जीवन दियो। यीशु नामरे उठी जाओ, जेतले मो स्त्री नुआ जीवन पाई पाइला। हालेलुया। प्रभु को पहले ताली मार दियो।
ଯେତେବେଳେ ସେ ମୃତ୍ୟୁ ଆଉ ପୁନର୍ଜୀବନ ହେଲା ସେଟା ଶୀଘ୍ର ଆମ୍ବୁଲାନ୍ସକୁ ଡକାଗଲା। ରାତି 2ଟାରେ ପହଞ୍ଚିଲା, ଅଧଘଣ୍ଟା ପରେ ତାକୁ ଆମ୍ବୁଲାନ୍ସରେ ନେଇଗଲୁ। ବାଇବେଲ ଧରିଛି ଯେ ବଡ ମେଡିକାଲ ଗଲାବେଳେ ସେ ବଡ ଡକ୍ଟର ଆଉ ଥରେ କହିଦେଲା, ସେତେବେଳେ ଆଉ ଥରେ ଦ୍ୱିତୀୟ ପ୍ରାଣ ଚାଲିଗଲା। ଡକ୍ଟର କହିଲେ ତମ ସ୍ତ୍ରୀ ପୁରା ମୃତ୍ୟୁ ହୋଇଗଲା, ନେଇଯାଅ। ମୋ ପିଲାମାନେ ସମସ୍ତେ କାନ୍ଦୁଛନ୍ତି, ପୋଲିସ ଅଛନ୍ତି, ସମସ୍ତେ ଭିଡିଓ କରୁଛନ୍ତି। ପୁନର୍ବାର ସେଇ ମେଡିକାଲରେ ଡାକ୍ତରଖାନାରେ ମୁଁ ପ୍ରାର୍ଥନା କଲି, ପ୍ରଭୁ ତୁମେ ଡାକ୍ତରମାନଙ୍କର ଡାକ୍ତର, ସର୍ଜିନ ମାନଙ୍କର ସର୍ଜିନ, ଯନ୍ତ୍ରପାତି ପ୍ରଯୁକ୍ତଙ୍କ ପ୍ରାପ୍ତ ହେଇଛି। ପୁନର୍ବାର ମୋ ଭାଷା ପ୍ରକାଶ ବେଳକୁ ଉଠାଇ ଦିଅ, ଯୀଶୁ ନାମ ଧରି ମୁଁ କହୁଛି। ପୁନର୍ବାର ତାର ଜୀବନ ଫେରି ଆସିଲା। ସେତେବେଳେ ସିଂହସ ଦାନ୍ତ ପୁରା କାମୁଡ଼ି ଦେଇଛି, ପାଣି ଯାଉନି, ମୋ ଦାନ୍ତ ପୁରା ଫାଡ଼ିକି ତା ମୁହଁରେ ପାଣି ପକେଇଲି, ପିତା ଓ ପୁତ୍ର ପବିତ୍ର ଆତ୍ମାରେ ଛୁଞ୍ଚି ଦେଲି। ହାଲେଲୁୟା। ମୋ ସ୍ତ୍ରୀ ନୂଆ ଜୀବନ ପାଇଲା। ପ୍ରେଜ୍ ଟୁ ମସିକି। ତାପରେ ଶୀଘ୍ର ଶୀଘ୍ର ମେଡିକାଲକୁ ନିଆଗଲା, ତାକୁ ଟ୍ରିଟମେଣ୍ଟ ଆରମ୍ଭ ହେଲା। ମୁଁ ପ୍ରାର୍ଥନା କରୁଛି, ସେ ରାତ୍ରି ସମୟରେ କୈଳାସ ମଲ୍ଲିକୁ ଫୋନ କରିଥିଲି, ବିଜୟ ଫାଦରକୁ ଫୋନ କରିଥିଲି, ଦିଲ୍ଲୀରେ ଅଛନ୍ତି, ଏବଂ ମୋର 2 ଅତି ଆଉ ବନ୍ଧୁ ସୁଧୀର ଏବଂ ତାଙ୍କ ଭାର୍ଯ୍ୟା ଏବଂ ତା ସହିତ ମୋର ସାନ ପୁତ୍ରା ଆଉ ସେ ମୋ ପାଖରେ ଅଛନ୍ତି, ଆଉ 3ଟା ଝିଅ, ମୋ ନାତୁଣୀ, ଆଉ କେହି ନାହାନ୍ତି। 2ଟା ରାତ୍ରି मैं कांजी हे सोना प्रभु तुम दृष्टि जति को पाइछि, कारण तुम वाक्य प्रचार करछि, कारण तुम मते जेउ जेल में अनेक रोगी मानकु सुस्थ करे मते जुदान देइछो, अनेक बंधु मानकु मुक्ति देबा पई सुसमाचार प्रचार करबा शक्ति देइछो। से वाक्य शक्ति नहीं को करो, कारण मते प्रभु से दिन में भरम इस्राएल वंशर होजी रहियो वर्तमान को जाओ जाओ स्वर्ग राज्य सरिकट कोई सुसमाचार घोषणा करो। आउ कोन कहले त आप माथु 10:8 पढ़ी पढ़ाछो। जीसु एहा सुनी ସମୁକୃତ ହୋଇ माथु 10 ର ପୀଡ଼ିତମାନଙ୍କୁ ସୁସ୍ଥ କର, ଭୂତମାନଙ୍କୁ ଉଠାଅ, ଭୂତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, କୁଷ୍ଠି ରୋଗୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ, ଭୂତମାନଙ୍କୁ ଛଡ଼ାଅ। ତୁମମାନେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। କାରଣ ପ୍ରଭୁ ମତେ ସ୍ୱୟଂ ଜୀବନ୍ତ ଯୀଶୁ ଖ୍ରୀଷ୍ଟ ଦର୍ଶନ ଦେଇ ବାହୁରେ ଧରି ମୋତେ ବାକ୍ୟ ଦେଇଛନ୍ତି, ସଦା ପ୍ରଭୁ ତୁମର ବାକ୍ୟ ଯଦି ସଫଳ ହେବ ନାହିଁ ତାହେଲେ ପବିତ୍ର ବାକ୍ୟ ମୁଁ ପ୍ରଚାର କରିବି ନାହିଁ। ସେ ରାତିରେ ଡିସାଇଡ୍ କଲି ମେଡିକାଲ। ପ୍ରଭୁ ନୂଆ ଜୀବନ ମୋ ସ୍ତ୍ରୀକୁ ଅଧଘଣ୍ଟା ପରେ ମୋ ସ୍ତ୍ରୀ ଚାଲି ଚାଲି ଆସିଲା। ହାଲେଲୁୟା ହାଲେଲୁୟା। ଆଜି ମୋ ସ୍ତ୍ରୀ ମୋ ପରିବାର ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ଆଜି ସୁସ୍ଥରେ ଅଛୁ। ତେଣୁକରି ପବିତ୍ର ପାଇବାକୁ କଣ ଆପଣମାନେ ଚୁରି ମୁଣ୍ଡ ରଖନ୍ତି ବା ଅବସ୍ଥା ଅଶୁଚି ଜାଗାରେ ଆପଣମାନେ ତାକୁ ରଖି ଦିଅନ୍ତି। ପରିଶ୍ରା କଲାବେଳେ ବାଇବେଲ ଧରି ମୋତେ ପରିଶ୍ରା କରନ୍ତି। ଜୀବନ କାରଣ ଈଶ୍ୱରଙ୍କ ବାକ୍ୟ ଯେଉଁମାନେ ପ୍ରାପ୍ତ ହେଇଛନ୍ତି, ଈଶ୍ୱରଙ୍କ ବାକ୍ୟକୁ ଆମେ ସମ୍ମାନ କରିବା ଆବଶ୍ୟକ। କାରଣ ଏଠାରେ ଈଶ୍ୱରଙ୍କର ମୁଖ ନିଶ୍ଚିତ ବାଣୀ ଅଛି। ପ୍ରେମ କାରଣ ତାହାଙ୍କ ବାକ୍ୟ ଜୀବନ୍ତ 2 ଧାର ଖଡ୍ଗ। ତେଣୁକରି ଆମେ ପବିତ୍ର ବାଇବେଲକୁ ସମ୍ମାନ ସହିତ ପାଠ କରିବା। ତେଣୁକରି ଗୀତ ସଂହିତା 103 12 ପଦ ଲେଖା ଅଛି, ପୂର୍ବଠାରୁ ପଶ୍ଚିମ ଯେତିକି ଦୂର, ଉତ୍ତର ଠାରୁ ଦକ୍ଷିଣ ସେତିକି ଦୂର ପର୍ଯ୍ୟନ୍ତ ତୁମର ସମସ୍ତ ପାପ କ୍ଷମା କରୁଛୁ। ତେଣୁକରି ଯୀଶୁ କ୍ରୁଶରେ ମୃତ୍ୟୁ ହୋଇଥିଲେ। ହାଲେଲୁୟା ହାଲେଲୁୟା। କ୍ରୁଶର ଅର୍ଥ କଣ? ପୂର୍ବ ଠାରୁ ପଶ୍ଚିମ, ଉତ୍ତର ଦକ୍ଷିଣ ଯେତିକି ଦୂର ସେତେ ପର୍ଯ୍ୟନ୍ତ ତୁମର ସମସ୍ତ ପାପକୁ ଆମେ କ୍ଷମା କରିଅଛୁ। କ୍ରୁଶର ଅନେକ ଅର୍ଥ ଅଛି। ହାଲେଲୁୟା। ଶେଷ ବାକ୍ୟ କହିବି, ସମୟ ହେଲା। ଆଦାମଙ୍କର 2ଟି ପୁତ୍ର ଥିଲେ। କାହିଁକି କଇନ ନିଜ ଭାଇକୁ ହତ୍ୟା କଲେ? କୁହନ୍ତୁ, କାହିଁକି ହତ୍ୟା କଲେ? ଏହି ପବିତ୍ର ବାଇବେଲରେ ଅଳ୍ପ କିଛି ଲେଖା ଯାଇଛି। କାରଣ ମନୁଷ୍ୟ ବୁଝିବା ନିମନ୍ତେ, ଈଶ୍ୱରଙ୍କୁ ଫେରି ଆସିବା ନିମନ୍ତେ
पापर मुक्ति हेबा निमंते यीशु को जानिबा पई आमे माने वाक्य विषय अधिक जानिबा आवश्यक है। हालेलुया। काहीकि वाक्य खोलतु किंतु अल्प देखा अछि। आदि पुस्तक 4 अध्याय लिखा अछि काहे कले मात्र कोइनकु तार नगदु से अग्रह कले एहेतु कोइनति क्रोध हरि अधमुख हेले। वाक्य यह लिखा अछि ना तो कारण कोन थिला प्रकृत अर्थ में जानिबा जे वाक्य एई प्रकार अर्थ लिखा जाय अछि आपण मानकु सत्य बोध देखाई देबे। आदाम हवांगर औरसम जो पुत्र संतान में जन्म नहीं थिले खाली पुआ का जन्म थिले की कारण परमेश्वर बोले तुम्हें मनुष्य प्रलंबित हो खाली पुआ का जन्म थिले की खाली कोई न हेबे बोले कहा जाय बाबा सपना नहीं आपण तो बयोज्येष्ठ लोक माने मोर बापा माने आपण माने মই কাম বেশি প্রেম করে সপরে তাহলে আমি জানিবা এই সুন্দর বাক্য বুঝার মধ্যে জ্ঞানের আবশ্যক আত্মার আবশ্যক প্রার্থনা আবশ্যক উপবাস আবশ্যক পড়ে। তাহলে প্রথমে হেবল জন্ম হলে না কইন জন্ম হলে কইন ইসাকের কেতরা পুত্র ইসাকের কেতরা পুত্র দুই গোটি এই সব যাকব জোড়া জন্ম হলে জানেন পরমেশ্বর সেମାନଙ୍କୁ জোড়াতে জন্ম দেলে কিন্তু পরমেশ্বর এମାନଙ୍କୁ কেମିତି ବୁଦ୍ଧି କରିବା ପାଇଁ ବଂଶ ବୁଦ୍ଧି କରିବା ପାଇଁ ଗୋଟିଏ ପୁଅ ଏବଂ ଝିଅ ଜୋড়ା ଜନ୍ମ ହେଇଛନ୍ତି। କଇନଙ୍କ ସହିତ ଯେଉଁ କନ୍ୟା ବା କୋଉ ଝିଅ ଜନ୍ମ ହେଲେ ତାଙ୍କ ନାମ ହେଲା ଆକିବା। କଣ ଆକିବା ବହୁ ସୁନ୍ଦର ରୂପବତୀ ଥିଲେ ପୃଥିବୀର କୌଣସି ସୁନ୍ଦରୀ ନାରୀ ମଧ୍ୟ ସେ ପ୍ରକାର ନଥିଲେ ଏତେ ସୁନ୍ଦର ଥିଲେ। ତାପରେ କେତେ ବର୍ଷ କେତେ ମାସ କେତେ ଦିନ ଯାଇଥିବ ତାପରେ ଆଉ ଜଣେ କଣ ଜନ୍ମ ହେବେ ଏବଂ ଆଉ ଗୋଟେ ଝିଅ ଜନ୍ମ ହେଲେ ଆଉ ସେଇ ଝିଅ ନାମ ହେଲା ଲୁଇସା। ଲୁଇସା ବୋଲି କୁହାଗଲା। এই জন্ম জন্ম হলে 4 জন হলে সেତେବେଳେ বহিବାକୁ ଲାଗିଲେ ଆକିବା ବହୁତ ସୁନ୍ଦର ଥିଲେ ତେଣୁ ପରମେଶ୍ୱର ସେମାନଙ୍କୁ କହିଲେ ଯେ ପୁଅ ଛୁଆଟି ବୟସ ପ୍ରାପ୍ତ ହେଲେ ସେମାନଙ୍କୁ ବିବାହ ଦିଅ ନହେଲେ ବଂଶ ବୃଦ୍ଧି ହେଇପାରିବ କି ହେଇପାରିବ କି ଖାଲି ପୁଅ ଜନ୍ମ ହେଲେ ବଂଶ ବୃଦ୍ଧି ହେଇପାରିବ କି ତେଣୁକରି ଏତେ ସୁନ୍ଦର ଥିଲା କହିଲେ କହିଲେ ବାପା ଆଦାମ କହିଲେ ବାପା ମୋ ପାଇଁ ଆକ୍ରିମ ସହିତ ବିବାହ କରିଦିଅ ପୁଅରେ ଏହା ଆମର ନାହିଁ ଜାଣିଲେ ଏହା ଆମର ଅଧିକାର ନାହିଁ କାରଣ ତୁମେ ନାସି କଟାରୁ 2 ଭାଇ ଭଉଣୀ ଗୋଟେ ରକ୍ତରୁ ତୁମେ ଜନ୍ମ ହେଇଛ ନାସି ଯୋଉଟା ଯୋଉଟା ହେଇଛି ଜଏଣ୍ଟ ତମେ ଭାଇ ଭଉଣୀ ଏହା ପରମେଶ୍ୱରଙ୍କ ବିରୁଦ୍ଧ ହେବ ଆମେ ବିବାହ ଦେବା कारण तुम्हारा सान भौणी जे कोइल ठाରୁ जे जन्म ହେଇଛି ଦୁଇଜଣ তুমি ବିବାହ କର ନା ମୁଁ ତାକୁ ବିବାହ ହେବି ନାହିଁ। ସେଇ ଦିନରେ କ୍ରୋଧ ଜାତ ହିଂସା କ୍ରୋଧ ରାଗ ଜାତ ହେଲା। ଏ ସବୁ ଜାଲକାର लुसिफर शैतान सब लिव्याथान पौधारी सर्प टाटस किंग कोब्रा दियाबली सर्प पुरातन नाग से किए लुसिफर शैतान। हालेलुया। से जतबेले से बाध्य कला अपने पिता को बाध्य कला आदाम को सेतबेले परमेश्वर से प्रार्थना कला आदाम परमेश्वर कहले जहार नैवेद्य यदि ग्रहण हेबो ताहले से ताकु विवाह हेई पारिबो। हालेलुया। कारण सही समय नैवेद्य को उत्सव करा जाउथिला आरंभ होला प्रथम नैवेद्य आदाम कहले कइना होउची कोन चासी हेबे होउची कोन पशु
ପଶୁପାଳକ କହିକି କହିଲେ ତୁମେ ଯୋଉ ଭୂମିରୁ କଷ୍ଟ କରି ଫଳ ଉତ୍ପାଦନ କରୁଛ ତାହାର କିଛି ଆଣ ଏବଂ ହବେଲକୁ ମଧ୍ୟ କୁହାଗଲା ଯେ ତୁମେ ଯୋଉ ପଶୁ ଗୁଡାକ ତୁମେ ମାହାର କରୁଛ ବା ତା ତତ୍ତ୍ୱାବଧାନ କରୁଛ ତାହାର କିଛି ଗୋଟେ ଆଣ ତୁମେ ଦୁଇ ଜଣଙ୍କର ବେଦୀରେ ରଖାଯିବ ଯାହାର ଗ୍ରହଣ କରାଯିବ ସେହି ହିଁ ଆକ୍ଲିମାକୁ ବିବାହ ହେବ। ହାଲେଲୁୟା। କାହାକୁ ବିବାହ ହେବ? ଆକ୍ଲିମା। ଆପଣମାନେ ଇତିହାସରେ ଯଦି ପଢିବେ କୋରାନରେ ଲେଖା ଅଛି, କାରଣ ସେ କୋରାନକୁ ପଢିଛି ତୋରେତ ବୋଲିକି ଅଛି। ତୋରେତରେ ଲେଖା ଅଛି ଯେ ଆଦି ଯାତ୍ରା ଗ୍ରନ୍ଥରେ ମୂଷା ଲେଖିଥିଲେ ଏସବୁ ହିବ୍ରୁ ଭାଷା ଲେଖା ହେଇଥିଲା। ସେଠାରେ ସମସ୍ତ ତଥ୍ୟ ଗୁଡାକ ଲେଖା ଅଛି ଯେ ଆଦାମର କେତେଟା ସନ୍ତାନ ଥିଲେ? 40ଟି ପୁଅ ଝିଅ ଥିଲେ। ହାଲେଲୁୟା। ଆଦାମର କେତେଟା ଛୁଆ ଥିଲେ? 40ଟି ପୁଅ ଝିଅ ଥିଲେ। କେତେ ବର୍ଷ ବଞ୍ଚିଥିଲେ? 930 ବର୍ଷ ବଞ୍ଚିଥିଲେ। ଗୋଟେ ବର୍ଷରେ ତ ଆମେ ଦରକାର ପଡେ ଆଉ ଗୋଟେ ବର୍ଷରେ ଗୋଟେ ଛୁଆ ଜନ୍ମ କରୁଛୁ, 2 ବର୍ଷରେ 2ଟା ଛୁଆ ବି ହେଇଯାଉଛି, ବର୍ଷକୁ ବର୍ଷ ଛୁଆ ଜନ୍ମ କରୁଛୁ। ତେଣୁ ଜୁଡୁଆ ହେଇଗଲା। সেই সময়ে পরমেশ্বর গ্রাহ্য বলে কাହାର? হেবনଙ୍କର ଗ୍ରହଣ କଲେ। କାରଣ କଇନ କ୍ରୋଧରେ ହିଁ ଚଳୁଥିଲା। ଆଗରୁ ହିଁ ତା ଆତ୍ମାରେ କ୍ରୋଧ ବୋଧୁଥିଲା ଯେ ମୁଁ ଆକୁ ମୋର ନିଶ୍ଚିତ ନୈବେଦ୍ୟ ଗ୍ରହଣ କରିବ ପରମେଶ୍ୱର, ମୁଁ ନିଶ୍ଚିତ ଆକ୍ଲିମାକୁ ବିବାହ ହେବି। ଯାର ମନରେ କୂଟ କପଟ ହିଂସା କ୍ରୋଧ ରାଗ ଥିବ ତାର ନୈବେଦ୍ୟ ବେଦୀ ସମ୍ମୁଖରେ ବା ପରମେଶ୍ୱର ସମ୍ମୁଖରେ ଗ୍ରହଣ ହେଇପାରିବ କି? ଯାର ଆତ୍ମା ସରଳ ନମ୍ରତା ସହିଷ୍ଣୁତା। ଗାଲାତ୍ୟ ମଣ୍ଡଳୀ 5:22 ପଦରେ ଯୋଉ ଲେଖା ଅଛି ଆତ୍ମାଙ୍କ ପ୍ରେମର ଫଳ ଯାହା ପାଖରେ ଏ ଗୁଣ ଥିବ ସେ ହିଁ ତାର ବେଦୀରେ ହିଁ ତାର ଉତ୍ସର୍ଗ ଗ୍ରହଣ କରିବେ ଆଉ ପରମେଶ୍ୱର ତାକୁ ହିଁ ସନ୍ତୁଷ୍ଟ ହେବେ। ହାଲେଲୁୟା। ତେଣୁକରି ଆପଣମାନେ ଯଦି ବେଦୀ ନିକଟକୁ ଆସୁଛନ୍ତି, ନୈବେଦ୍ୟ ଧରି ଆସୁଛନ୍ତି, ତାହେଲେ ନିଜର ଆତ୍ମାକୁ ପଚାର ଯେ ମୋର ଆତ୍ମାରେ ପବିତ୍ରତା ଅଛି କି? ନହେଲେ ଅଖା ଧୁଥିବ, ଗୁଣ ଗାଉଥିବ, କ୍ଷମା ହେଇପାରିବ ସେତେବେଳେ କୋଇନଙ୍କର ଗ୍ରହଣ କଲା ନାହିଁ। ଆକାଶର ସ୍ୱର୍ଗର ଅଗ୍ନି ସଦୃଶ ଆସି ସେଇ ମେଷ ଶାବକକୁ ଗ୍ରାସ କଲା, ଅଗ୍ନି ରୂପରେ ତା ଗ୍ରହଣ କଲା। ଏଥିରେ ସେ କ୍ରୋଧ ହୋଇ ଆକ୍ଲିମାକୁ ବିବାହ କରିଦେଲା। କାହାକୁ? ହବେଲକୁ। ତା ଆର ଦିନ ଠାରୁ ତାକୁ ମାରିବା ପାଇଁ ସେ କଣ କଲା? କଳ୍ପନା ଜଳ୍ପନା କଲା। ଏସବୁ କାହାର ଚିନ୍ତା ଥିଲା? ଲୁସିଫର ଚିନ୍ତା ଥିଲା। ଲୁସିଫର ତାର ଆତ୍ମାରେ ପ୍ରବେଶ କଲା। ତାପରେ ଯେତେବେଳେ କ୍ଷେତକୁ ଗଲେ, ଦିନେ କ୍ଷେତକୁ ଗଲେ, ଗଲା ସମୟରେ ନିଜ ଭାଇକୁ କେମିତି ମାରିକରି ଯୋଜନା କରୁଥିଲା। ଯଦି ଭୟରେ ମାରିଲେ ବାପା ମା ଥିବେ, ସମସ୍ତେ ଥିବେ, ମାରିପାରିବେ ନାହିଁ। ତେଣୁ ତାହାଙ୍କୁ ଜମିକୁ ଡାକିନେଲା, ନିଜର କ୍ଷେତ ଆଡ଼କୁ ଡାକି। ଭାଇ କଣ କରିବ? ନିଜର ଭାଇ ନିଜର ଭ୍ରାତାମାନଙ୍କୁ ବିଶ୍ୱାସ କର ନାହିଁ। ଯଦି ଭ୍ରାତାମାନଙ୍କୁ ବିଶ୍ୱାସ କରିବ ନାହିଁ, ଏ ପୃଥିବୀ କେମିତି ଚାଲିବ? କେମିତି ପରସ୍ପର ପ୍ରତି ଆମେ ପ୍ରେମରେ ରହିବା? ସେତେବେଳେ ନିଜର ଭାଇକୁ ମାରିବା ପାଇଁ କହିଲା, ମୁଁ ମାରିବି ତତେ। ହବେଲ କହିଲା, ଭାଇ ତୁ ମତେ ମାରିଦେ, କିନ୍ତୁ ମୁଁ ତମକୁ କେବେ ବି ହସ୍ତ ଉଠାଇବି ନାହିଁ। କାରଣ ମୁଁ ପରମେଶ୍ୱରକୁ ଭୟ କରେ। ଯେ ପରମେଶ୍ୱରକୁ ଭୟ କରେ ସେ କାହାକୁ ବି ହସ୍ତ ଉଠାଇବ ନାହିଁ। କାରଣ ନର ହତ୍ୟା କର ନାହିଁ। 10 ଆଜ୍ଞା ଲେଖା ଅଛି ଯେ ନର ହତ୍ୟା କରିବା। ଯଦି ନର ହତ୍ୟା କରିଅଛ ତାହେଲେ ତୁମେ ଈଶ୍ୱରଙ୍କ ଅଟଳ ରାଜ୍ୟକୁ ତୁମେ ଯାଇପାରିବ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ତେଣୁକରି ନିଜର ଭାଇକୁ କଣ କଲା? ହତ୍ୟା କରିଦେଲା। ମାରିଦେଲା ସିନା, ମନକୁ ଲୁଚେଇ ପାରିଲା କି? ମାରିଦେଲା ପରେ ସେ ହଠାତ୍ ହେଲା, ଏ ମନକୁ ମୁଁ କୋଉଠି ଲୁଚେଇବି, ଏ ଦୈବଟିକୁ କୋଉଠି ଲୁଚେଇବି? ମୋ ନିଜର ଭାଇକୁ ମାରିଛି, କୋଉଠି ଲୁଚେଇବି? ସେ କାକୁତି ହେଇକି ବୁଲିଲା। ସେତେବେଳେ ପରମେଶ୍ୱର 2ଟା କାଉକୁ ପଠାଇଲେ।
କାରଣ ସେହି ସମୟରେ କୌଣସି ମନୁଷ୍ୟ ମୃତ୍ୟୁ ହୋଇନଥିଲେ ନାହିଁ କି ମରି ମଧ୍ୟ ନଥିଲେ ନାହିଁ କି କାହାକୁ ମଧ୍ୟ ହତ୍ୟା କରିନଥିଲେ ନାହିଁ। ପ୍ରଥମ ହତ୍ୟା କାହାର ଥିଲା? କଇନ ହାବେଲକୁ ହତ୍ୟା କରିଥିଲା। ତାହାଙ୍କ ରକ୍ତ ସ୍ୱର୍ଗ ପର୍ଯ୍ୟନ୍ତ ଛିଟିକି ପଡ଼ିଥିଲା। Praise the Lord। ତେଣୁକରି ସେ ମଢ଼କୁ ଲୁଚିବା ପାଇଁ ଚିନ୍ତା କରି କାନ୍ଦିଲା। ମୁଁ କଣ ଦେଖିଲି ମଢ଼କୁ ଲୁଚିବା ପାଇଁ ହତାଶ ହେଲା। ଭାଇ ପରେ ଅନୁତାପ କଲା ନାହିଁ କିନ୍ତୁ କେମିତି ଲୁଚାଇ ବୋଲି ଇଚ୍ଛା କଲା। ଦିଟା କାଉକୁ ପଠେଇଲେ। ସେ କାଉ ମାନେ ଦି ଜଣ ଯୁଦ୍ଧ କଲେ। ଯୁଦ୍ଧରେ ଗୋଟେ କାଉ ଯେତେବେଳେ ମରିଗଲା ଆଉ ଗୋଟେ କାଉ ତାକୁ ଖୋଳିଲା, ଯେ ବଞ୍ଚି ତାକୁ ଖୋଳି ତାଙ୍କ ହାତରେ ପୋତି ଦେଲା। ସେତେବେଳେ ସେ ବୁଦ୍ଧି ଆସିଲା ଯେ ଗାତ ଖୋଳି ତାହାକୁ ପୋତି ଦେଲା। ସେ ନିଜର ବିବେକ କଲା, ନିଜର ଅନୁତାପ କଲା, ହେ ପରମେଶ୍ୱର ମୋର ଭାଇ ପ୍ରତି ମୁଁ ଏତେ ଯେ ଅନ୍ୟାୟ କଲି, ମୁଁ କାଉ ପରେ ଏତେ କରି ବୁଦ୍ଧି ନାହିଁ। ସେତେବେଳେ ସେ ବହୁତ କାନ୍ଦିଛି, ବହୁତ ଭୀଷଣ କାନ୍ଦିଛି, ଅନୁତାପ କରିଛି। କାରଣ ଯେ କି ମରଣ କରିଛି ସେ ନିଶ୍ଚିତ ନରକ କୁଣ୍ଡକୁ ଯିବାକୁ ପାଉଁ। ପ୍ରିୟ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆମେ ଗୋଟେ ବିଷୟ ପୁସ୍ତକ ବିଷୟରେ ଶୁଣିଲୁ, ବାଇବେଲ ବିଷୟରେ ଶୁଣିଲୁ। ଯଦି ଲୋକର ରାଜ୍ୟ ଜୀବନରେ ଯିବାକୁ ଅଛି ତାହେଲେ ରୋମିଓ ପୁସ୍ତକରେ 1ର ତାର 29 ପଦରେ 18ଟି କମ୍ପାନୀ ଲୁସିଫର ଦୂତ ଖୋଲି ରଖିଛି। ଭିନ୍ନ ଭିନ୍ନ ପ୍ରଡକ୍ଟ। এই সমস্ত যদি ଆମମାନଙ୍କ ଆତ୍ମା ଭିତରେ ଅଛି ତାହେଲେ ଆମେ ସ୍ୱର୍ଗ ରାଜ୍ୟର ଅଧିକାର ହେଇପାରିବ ନାହିଁ କି ଜୀବନ ପୁସ୍ତକରେ ଆମ ନାମ ଲେଖା ହେଇପାରିବ ନାହିଁ। ଗୋଟେ ବାକ୍ୟ ପଢ଼ନ୍ତୁ, ସମାପ୍ତ କରିଦେବା। ରୋମିଓ 1:29। ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ঈর্ষা, ବୋଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। 30ରେ ସେମାନେ କର୍ଣ୍ଣଜପ, ନିନ୍ଦକ, ଈଶ୍ୱର ଭୂମ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ। এই সমস্ত বিষয় যদি ଆମମାନଙ୍କର ଅନ୍ତର ମଧ୍ୟରେ ଅଛି ତାହେଲେ ଈଶ୍ୱରଙ୍କ ମନ ଯେପରି ଆମମାନଙ୍କର ମନ ସେପରି ହେବା ଆବଶ୍ୟକ। এই ସମସ୍ତ ଯଦି ଆମ ମନମାନେ ପରିତ୍ୟାଗ କରିଅଛନ୍ତି ତାହେଲେ ଏପ୍ରି ପୁସ୍ତକ 1:4-11 ପଦରେ ଯାହା ଲେଖା ଅଛି ବିଶ୍ରାମ କରିବାକୁ ପଡ଼ିବ। ଅଟଳ ରାଜ୍ୟରେ ଆମେ କଣ କରିବାକୁ ପଡ଼ିବ? ବିଶ୍ରାମ। ଆମମାନଙ୍କ ପାଖରେ ଯଦି କୁଟ, କପଟ, ହିଂସା, କ୍ରୋଧ, ঈର୍ଷା, ବିବାଦ ଭଳି କର୍ମ ଜମିବା, ପର କଥାକୁ ଆ କଥା ତା କଥା ଆମେ ଯଦି କରିବା ତାହେଲେ ଆମେମାନେ ଏପ୍ରି ପୁସ୍ତକ 4:11 ପଦରେ ପଢ଼ୁଛୁ। ଆମେ ଭୟ କରୁ କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ବସି ଯାଉଛି। ଆମେ ତାହାଙ୍କ ସଙ୍ଗରେ ତାହାଙ୍କ ରାଜ୍ୟରେ, ଅଟଳ ରାଜ୍ୟରେ ମହାବିଶ୍ରାମ ସ୍ଥାନ କୋଉଠି? ଆମେ ଜଗତରେ କର୍ମ କରି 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 ଥକି ଯାଉଛୁ। ଯେତେବେଳେ ଆମେ ଥକି ଯାଉ ଆମେ କୋଉଠି ବିଶ୍ରାମ କରୁଛୁ? କେତେ ଗଛ ମୂଳରେ, କେତେ ଘରରେ, କେତେ ପଲଙ୍କରେ, କେତେ ନଦୀ ତଟରେ, କେତେ କୋଉଠି ବଗଡ଼ରେ। ଯଦି କର୍ମ କରୁଛୁ ତାହେଲେ ପରିଶ୍ରମ ମଧ୍ୟ ଅଛି। ଆମେ ଯେତେ ପ୍ରାର୍ଥନା ଆରାଧନା ନିଜର ଜୀବନକୁ ଉତ୍ସର୍ଗ କରିଛୁ, ପରିଶ୍ରମ କରିଅଛୁ, ତାହେଲେ ଆମେ ଶାନ୍ତି ରାଜ୍ୟ, ଅଟଳ ରାଜ୍ୟରେ ଆମେ ବିଶ୍ରାମ ପ୍ରାପ୍ତ ହେବା। ତାହେଲେ ଆମମାନଙ୍କର ବସ୍ତ୍ରକୁ ଆମେ ଧୋଇବାକୁ ପଡ଼ିବ। এই ମଳିନ ବସ୍ତ୍ରକୁ ଆମେ ଧୋଇବାକୁ ପଡ଼ିବ। କାହାର ରକ୍ତରେ? ଯୀଶୁଙ୍କ ରକ୍ତରେ। ପ୍ରକାଶିତ ବାକ୍ୟ ଖୋଲନ୍ତୁ ଆପଣମାନେ।
113 পদ পড়ো ସେ ରକ୍ତ ନିର୍ମଜିତ ବସ୍ତ୍ର ପରିହିତ সে রক্ত নির্মজিত বস্ত্র পরিহিত ପୁଣି ତାହାଙ୍କର ନାମ ଈଶ୍ୱରଙ୍କର ପୁଣି ତାହାଙ୍କର ଈଶ୍ୱରଙ୍କ ବାକ୍ୟ 14 ସର୍ବସ୍ତ ସୈନ୍ୟବାହିନୀ ସର୍ବସ୍ତ ସୈନ୍ୟବାହିନୀ ଶୁଭ୍ର শুভ্র ଓ ପରିଷ୍କୃତ ଶୁକ୍ଳ ବସ୍ତ୍ର পরিশুদ্ধ শুক্ল বস্ত্র ପରିହିତ ହୋଇ ଶ୍ଵେତବର୍ଣ୍ଣ ପଶୁମାନଙ୍କ ଉପରେ ଆହରଣ କରି ତାହାଙ୍କ ପଶ୍ଚାତ୍ ଗମନ କଲେ। সরি প্রকাশিত বাক্য 7 ର 14 পদ পড়ନ୍ତୁ ମୁଁ ତାହାଙ୍କୁ କହିଲି ମୁଁ ତାହାଙ୍କୁ କହିଲି ହେ ମହାପ୍ରଭୁ ହେ ମହାପ୍ରଭୁ ଆପଣ ହିଁ ଆପଣ ହିଁ ତାହା ଜାଣନ୍ତି। ତାହା ଜାଣନ୍ତି ସେ ମତେ କହିଲେ ଏମାନେ ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ବସ୍ତ୍ର ଧୋଇ ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ଶୁକ୍ରବର୍ଣ୍ଣ କରିଅଛନ୍ତି। ହାଲେଲୁୟା ହାଲେଲୁୟା। ଆଜି ଆମେ କାହାର ରକ୍ତରେ ଧୌତ ହେଲୁ? କାହାର ରକ୍ତରେ ଧୌତ ହେଲୁ? ଯୀଶୁଙ୍କ ରକ୍ତରେ ଅର୍ଥାତ୍ ମେଷ ଶାବକ ରକ୍ତରେ ଆମର ନିଜ ନିଜର କଳଙ୍କିତ ବସ୍ତ୍ରକୁ ଆମେ ଧୋଇବା ଆବଶ୍ୟକ। ଯଦି ଧୋଇ ଦେଇଛୁ ତାହେଲେ ଆମେ ମହାକ୍ଲେଶରୁ ବାହାରି ଆସୁଛୁ। ଆମର ବସ୍ତ୍ର ଶୁକ୍ଳ ବସ୍ତ୍ର ପବିତ୍ର ବସ୍ତ୍ର ହେବ। ପ୍ରେଜ ଦ ଲର୍ଡ। ତାହେଲେ ଆମେ ଅଟଳ ରାଜ୍ୟରେ ଆମେ ବାସସ୍ଥାନ ହୋଇ ଚିରଦିନ ପର୍ଯ୍ୟନ୍ତ ଆମେ ରହିପାରିବା। ହାଲେଲୁୟା। ଉଠନ୍ତୁ ଛୋଟିଆ ପ୍ରାର୍ଥନା କରିବି, ବନ୍ଦ କରିବା। Praise the Lord Jesus, hallelujah. প্রভু তোমার জীবন্ত বাক্যের প্রভু তুমি আহ্বান করে প্রভু আজ এই মণ্ডলীকে প্রভু তুমি যে কেতে যে ভয় করো এই মণ্ডলী ভয় করো প্রত্যেক পরিবারের প্রার্থনা করি প্রভু যদি তুমি তোমার অনুগ্রহ প্রাপ্ত হয়েছি তাহলে তুমি আমার প্রার্থনা স্বর্গের তাই শুনো এবং উত্তর দিও। প্রত্যেক পরিবার মধ্যে প্রভু যেমনি তুমি জগতের জ্যোতি সমস্ত গ্রহরে জড়িত নীতি কারণ প্রভু তোমার জীবন্ত বাক্যের প্রভু তুমি করেছ সদা প্রভু তোমার বাক্য সত্যতা কারণ যেমন সদা প্রভু ভয় করন্তি এবং তাহাঙ্ক পথে চালন্তি সেমন প্রত্যেক ধন্য হবে প্রভু ঢালি দিও যেমনি সব তোমার জীবন্ত বাক্য দ্বারা সেমন পরিপূর্ণ হবে তোমার ভক্ত দ্বারা সেমন ধন্য হবে প্রভু তোমার এই প্রার্থনা প্রভু তোমার আমাদের গৌরব প্রশংসা করছি প্রভু এবং মণ্ডলের চালক পালক সম্পাদক দিগণ তাহাঙ্কর পরিবার এবং যুগকর্মকর্তা অଛନ୍ତି এতে সুন্দর ভাবে প্রভু মণ্ডলীକୁ প্রভু গঠন କରିଛନ୍ତି প্রভু ସେମାନଙ୍କୁ ଆଶୀର୍ବାଦ କର ସେମାନଙ୍କ ଗୋକୁ ଉଜ୍ଜ୍ୱଳ କରିଦିଅ ଏବଂ এই ଗ୍ରାମର ପ୍ରତ୍ୟେକ ପରିବାରରେ ମୁଁ ପ୍ରାର୍ଥନା କରେ ସମସ୍ତଙ୍କ ପରିବାର ଶିକ୍ଷାରେ ଦୀକ୍ଷାରେ ଉନ୍ନତି ହୁଅନ୍ତୁ ସେମାନଙ୍କ ପିଲାମାନେ ଉତ୍ତମ ଜ୍ଞାନ ବୁଦ୍ଧି ପ୍ରାପ୍ତ ହୁଅନ୍ତୁ ଏବଂ ପ୍ରଭୁ ଯେମିତି ସମସ୍ତେ ଭାଗ୍ୟରେ ପରିପୂର୍ଣ୍ଣ ହେବେ ତୁମର ଜୀବନ୍ତ ବାକ୍ୟରେ ପ୍ରଭୁ ପ୍ରେମ କରିବେ ଏବଂ ବାକ୍ୟ ପାଠ କରିପାରିବେ ସେଥିରେ ମୋତେ ପ୍ରଭୁ ତୁମକୁ ଧନ୍ୟବାଦ ଦିଏ କାରଣ ପ୍ରଭୁ ସେହିପରି ଗୀତ ସଂହିତାରେ ଲେଖା ଅଛି ପ୍ରଭୁ ତୁମର ଜୀବନ୍ତ ବାକ୍ୟ ସଦା ପ୍ରଭୁ ଆମର ପ୍ରତିପାଦକ ଆମର କେବେ ବି ଅଭାବ ହେବାକୁ ଦେବ ନାହିଁ ସେ କମଳ ସ୍ଥାନରେ ଆମକୁ ଉତ୍ସର୍ଗ କରନ୍ତି ସେ ସ୍ଥିର ଜୟ ପାଖେ ପାଖେ ଆମକୁ ଉଡ଼ାଇ ନେବେ ସେହିପରି এই ଗ୍ରାମର ପ୍ରତ୍ୟେକ ପରିବାରକୁ ତୁମର ସେହି ପବିତ୍ର ଜଳ ଦ୍ୱାରା ପ୍ରଭୁ ତୁମେ ସୂଚି ପ୍ରଦାନ କର ଆଜି ପ୍ରଭୁ ତୁମର ଜୀବନ୍ତ ବାକ୍ୟ ସାକ୍ଷରେ ପ୍ରଭୁ ଆଜି ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରିଅଛ ପ୍ରଭୁ ସେମାନଙ୍କର ହୃଦୟକୁ ଖୋଲି ଦିଅ ପ୍ରଭୁ এই সমস্ত বাক্যরে যদি ଗୋଟେ ଗୋଟେ ବାକ୍ୟ ସେମାନଙ୍କ ହୃଦୟ ସ୍ପର୍ଶ କରିଅଛି ତାହେଲେ ସେମାନଙ୍କ ଅନ୍ତର ଖୋଲି ଦିଅ ହାଲେଲୁୟା Thank you Lord Jesus ପ୍ରଭୁ ଆଜି ମୁଁ ପ୍ରାର୍ଥନା କରୁଛି ଅନେକ ବନ୍ଧୁର ପ୍ରଭୁ ଆଜି ପ୍ରାର୍ଥନା କରୁଛେ ଯୋଉମାନେ ବନ୍ଧୁର ଅଛନ୍ତି ପ୍ରଭୁ ସେମାନଙ୍କୁ ଆଜି ଯୀଶୁ ନାମରେ ପ୍ରାର୍ଥନା କରୁଛି ସେ ବନ୍ଧୁ ମୁକ୍ତି ହେଇଯାଆନ୍ତୁ ଯେଉଁ ପ୍ରେରିତ ପାଉଲ ଶିଲା ତିମୋଥୀ ବନ୍ଧୁରେ ଥିଲେ ଯେଉଁ ପିତର ବନ୍ଧୁରେ ଥିଲେ ମଣ୍ଡଳୀ ଠାକୁର ଭାବରେ ପ୍ରାର୍ଥନା କରୁଥିଲେ ମଣ୍ଡଳୀ ପ୍ରଭୁ ପ୍ରାର୍ଥନା କରିଦେବା ତୁମେ ସେମାନଙ୍କୁ ଉଦ୍ଧାର କର ସେହିପରି ଆଜି ଏହି ମଣ୍ଡଳୀ ପ୍ରଭୁ ମୋ ପାଇଁ ପ୍ରାର୍ଥନା କରୁଥିଲେ ପ୍ରଭୁ ଯଦି ବନ୍ଧୁରେ ଥିଲାବେଳେ ମୋ ଶାଶୁ ମୋ ସ୍ତ୍ରୀ କହିବେ ନିଶ୍ଚିତ ମଣ୍ଡଳୀ ପ୍ରାର୍ଥନା କରିଦେବ ଆଜି ଏହି ମଣ୍ଡଳୀ ପାଇଁ ମୁଁ ପ୍ରାର୍ଥନା କରୁଅଛି ପ୍ରଭୁ ତୁମର ଗୌରବ କରୁଛି ହାଲେଲୁୟା ପ୍ରଭୁ ତୁମେ ଆଶୀର୍ବାଦ କର ଯେଉଁମାନେ ରୋଗ ବ୍ୟାଧିରେ ପଡ଼ିଅଛନ୍ତି ପ୍ରଭୁ ତୁମେ ଡାକ୍ତରଖାନାରେ ଅଛନ୍ତି ଯୀଶୁ ସାରା ପୃଥିବୀର ଲୋକମାନଙ୍କୁ ତୁମେ ଡାକ୍ତରମାନଙ୍କୁ ଦେଖାଅ my Lord my Christ hallelujah shama ଦେଖାଅ ଆନିଆ ଓ ଶବକ ରବକ କୁଲା ମାନେ ଏହି ନମସ୍କାର ଥାନି ଓ my Lord my Christ
in the kingdom of the kingdom, the gist of the gist kingdom. Hallelujah. प्रभु तुम्हारे छोटे वाक्य को धन्यवाद दिए, प्रभु मन में आशीर्वाद करो, प्रभु तुम्हारे विश्वास को प्रार्थना करे एवं विश्वास को यही समय पर्यंत प्रभु तुम्हारे छोटे वाक्य खोल प्रभु सुनिए सुनी सेवन कर हृदय तुम्हें आशीर्वाद करो, कारण सेवन वाक्य सुनिए द्वारा के तो 30 गुण, के तो 60 गुण, के तो 100 गुण फल परिबे से तुम्हें आशीर्वाद करो प्रभु। ए सदा प्रभु तुम्हारे छोटे वाक्य सत्यता हो प्रभु, यदि तुम दुष्ट अनुग्रह प्राप्त होछि ताले मोसांग प्रार्थना सुनिलो, प्रार्थना सुनिलो सेही पर पालक वाले देते प्रार्थना करूछथि, चालक पालक निगम संपादक एवं विश्वासी भाई भणी समस्त को प्रार्थना तुम स्वर्ग रे थाई सुनो एवं उत्तर दियो। गौरव संभव पूजा प्रशंसा तुम्हें पाओ फिर के